ରଶ୍ମିରଞ୍ଜନ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଆପଣମାନଙ୍କୁ ଆଜି ଗୋଟିଏ ପବିତ୍ର ତୀର୍ଥସ୍ଥାନକୁ ଆପଣଙ୍କୁ ନେଇ ଆସିଛି। ଆପଣଙ୍କର କଟକରୁ ଆପଣଙ୍କ 10-12 କିଲୋମିଟର ଡିଷ୍ଟାନ୍ସରେ ଆସିଲେ ଆପଣଙ୍କର ଆଠଗଡ଼ ବ୍ଲକର ନୂଆ ଶାସନ ଗ୍ରାମର ଗ୍ରାମଦେବତୀ ମା ବୁଢ଼ୀ ଜାଗୁଳାଇ ମନ୍ଦିରଙ୍କ ମନ୍ଦିର। ଇଏ ହେଉଛି ଗୋଟିଏ ମହାତ୍ମା ମନ୍ଦିର। ଏ ମନ୍ଦିରକୁ ଆପଣ କୌଣସି ବି ଆପଣଙ୍କର ମନସ୍କାମନା କୌଣସି କି ଆପଣଙ୍କର ବାଧା ବିଘ୍ନ ଏ ମାଆଙ୍କୁ ଜଣେଇଲେ ମାଆ ତାକୁ ପୂର୍ଣ୍ଣ କରନ୍ତି। ଆଉ ଏହା ଲୋକମାନଙ୍କର ଭକ୍ତମାନଙ୍କର କହିବାର କଥା। ଆଉ ମୁଁ ଆଜି ଏପଟରେ ଆସିଥିଲି ମାଆଙ୍କର ମାନେ ଆପଣଙ୍କର ସପ୍ତେଶ୍ୱର ମନ୍ଦିର ସେଠି ହନୁମାନ ମନ୍ଦିର ଆଉ ଏ ଜାଗାର ମହାତ୍ମା ବିଷୟରେ ମୁଁ ଜାଣିବାକୁ ପାଇଲି ଆଉ ଆପଣମାନଙ୍କୁ ସହିତ ସେୟାର କରିବାକୁ ଇଚ୍ଛା ହେଲା ନାହିଁ। ଆପଣମାନେ ଏ ମନ୍ଦିର ବିଷୟରେ ଜାଣନ୍ତୁ ଆଉ ଆପଣମାନେ ଆସନ୍ତୁ ଏ ମନ୍ଦିରକୁ ଗ୍ରାମ ଦେବତୀ ମନ୍ଦିର ପ୍ରତ୍ୟେକ ଠାକୁରାଣୀ ମା ବହୁତ କିମ୍ବଦନ୍ତୀ ମାଆଙ୍କ ବିଷୟରେ ଅଛି। ଯେହେତୁ ମନ୍ଦିର ଏବେ ପୂଜା ମନ୍ଦିର ଏବେ ବନ୍ଦ ଅଛି ପହଡ଼ପଥୀ ମାଆଙ୍କର ତେଣୁ ମାଆଙ୍କୁ ଆପଣ ଦର୍ଶନ ବି କରିପାରିବେ। ମୁଁ ଆପଣଙ୍କୁ ଦେଖିପାରିବେ ବାକି ନନା ନାହାନ୍ତି ନହେଲେ ଆପଣ ନନାଙ୍କଠାରୁ ଏହାର ବହୁତ କିମ୍ବଦନ୍ତୀ ମହାତ୍ମ୍ୟ ଅଛି। ଆଉ ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ମାଆଙ୍କର ମହିମା ବିଷୟରେ। ଆଉ ଆପଣ ନିଶ୍ଚିନ୍ତ ଆସନ୍ତୁ ଏ ମନ୍ଦିରକୁ ଏ ମନ୍ଦିର ଆପଣଙ୍କ କାରୁକାର୍ଯ୍ୟ ଆପଣଙ୍କୁ ଦେଖେଇବି ଚତୁର୍ଦ୍ଦଶ ଆପଣ ମଧ୍ୟ ଦେଖିବେ ଆପଣ ଏବେ ଦେଖିବେ ମନ୍ଦିରର ଫ୍ରଣ୍ଟ ଆପଣଙ୍କୁ ଦେଖେଇବି ନଦୀ ମନ୍ଦିର ପାଖରେ ଅଛି ଆପଣ ଦେଖେଇବି ଶାଳବଣ ଭିତରେ ମନ୍ଦିରଟି ଅଛି ମାଆଙ୍କ ମନ୍ଦିର। ଆଉ ଗ୍ରାମର ବହୁତ ସୌନ୍ଦର୍ଯ୍ୟ ମାନେ ପରିବେଶ ଶାନ୍ତ ପରିବେଶ ବାତାବରଣ ଯେମିତି ଲାଗୁଛି ମାଆ ଯେମିତି ଏଠି ଅନେଇକି ବସିଛି ତା ଭକ୍ତମାନଙ୍କୁ ଭକ୍ତମାନଙ୍କୁ କିଛି ଜିନିଷ ଭକ୍ତକୁ ଯେମିତି ତା ଛୁଆମାନଙ୍କୁ ଯେମିତି ମାଆ ଅପେକ୍ଷା କରି ଅଛି ତା ଛୁଆମାନେ ତା ପାଖକୁ ଆସିବେ ତେଣୁକରି ଆପଣମାନେ ଆସନ୍ତୁ। ମୋତେ ତ ଏଠି ଆସିକି ବହୁତ ଶାନ୍ତି ଲାଗିଛି ମାଆଙ୍କର ମହିମା ବିଷୟରେ ଶୁଣିକି ମାଆଙ୍କର ଆଲୌକିକ ନୀଳା ବିଷୟରେ ଶୁଣିକି ମୋତେ ବହୁତ ଶାନ୍ତି ଲାଗିଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବିଶ୍ୱାସରେ ହିଁ ଭଗବାନ ଥାନ୍ତି। ଆପଣ ବିଶ୍ୱାସ ସହିତ ଯଦି ମାଆଙ୍କ ପାଖରେ ଆପଣଙ୍କ ଅଳି ଅଝଟ ଜଣେଇବେ ମାଆ ନିଶ୍ଚିନ୍ତ ତାର ଛୁଆର ଅଳି ଅଝଟ ଶୁଣନ୍ତି ତେଣୁକରି ଆପଣଙ୍କ ଅଳି ଅଝଟ ବି ଶୁଣିବେ ମାଆ ଆଉ ଶାନ୍ତି ଲାଗିବ ଆପଣଙ୍କୁ। ଆଉ ମାଆଙ୍କ ବିଷୟରେ ତ କିଛି ଭାଷା ନାହିଁ କହିବାର ତାର ମାଆଙ୍କ ନୀଳା ତ ପୁରା ମାନେ ଆଲୌକିକ ନୀଳା ତେଣୁକରି ଆପଣମାନେ ଆସନ୍ତୁ ଦେଖିବେ ଏ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ଟୋଟାଲି ଆପଣଙ୍କ ଭିଡ଼ିଓରେ ଆପଣଙ୍କ ଟୋଟାଲି ଲୋକେସନ୍ ଆପଣଙ୍କୁ ଦେଖାଉଛି ଆସନ୍ତୁ। ନମସ୍କାର ମୁଁ ତ ଜଷ୍ଟ ଆସିଥିଲି ଆପଣ ସପ୍ତେଶ୍ୱର ମନ୍ଦିର ଦର୍ଶନ ପାଇଁ ତା ସହିତ ହନୁମାନ ମନ୍ଦିର ଦେଖିଲି ଆଉ ଏଠିକାର ଲୋକମାନଙ୍କର ଯାହା ଯାହା କଥା ମୁଁ ଶୁଣିଲି ମାଆଙ୍କ ବିଷୟରେ ମୋତେ ବହୁତ ଭଲ ଲାଗିଲା ଆଉ ମୋତେ ଜାଣି ଆଇଲା ମାଆଙ୍କ ପାଖକୁ ଯେମିତି ମାଆ ମୋତେ ନିଜେ ଡାକିଲେ। ଆଉ ଏ ମନ୍ଦିରର ତ ବହୁତ କଥା ମୁଁ ଭକ୍ତମାନଙ୍କ ଠାରୁ ଶୁଣିଲି ମାଆଙ୍କର କଥା ସୋ ଆପଣଙ୍କର କ'ଣ ଆପଣଙ୍କ ମାଆଙ୍କ ବିଷୟରେ କିଛି ଜିନିଷ ଆମର ଭକ୍ତମାନଙ୍କୁ ମୋ ଫ୍ରେଣ୍ଡସ୍ ମାନଙ୍କୁ କିଛି ଜିନିଷ ଜଣେଇବେ ଏ ମନ୍ଦିର ବିଷୟରେ ମାଆଙ୍କର ଆଲୌକିକ ଲୀଳା ବିଷୟରେ ବହୁତ ଇଏ ମାଆଙ୍କର ବହୁତ ଦିନ ପୁରୁଣା ଆଜ୍ଞା ବହୁତ ଦିନ ଆର ଚିହ୍ନଭକ୍ତି ଆଜ୍ଞା ଇଏ ଯେଉଁ ଆଶା ନେଇକି ଆସିଛି ଫେରିଛି ଆଜ୍ଞା। ଆଉ ଦେଖନ୍ତୁ ବହୁତ ବଢ଼ିଆ କଥା କହିଲେ ଯଦି ଆପଣ କୌଣସି ଆଶା ଆପଣଙ୍କର ନେଇକି ଆପଣ ଆସିବେ ମାଆଙ୍କ ପାଖକୁ ମାଆ ଆପଣଙ୍କୁ କେବେ ଖାଲି ଏତେ ଫେରିବେନି ଆପଣଙ୍କର ଆଶା ନିଶ୍ଚିନ୍ତ ଭାବେ 100% ଏଠି ପୂରଣ ହେଉଛି। ଆଉ ଏଇଟା ମୁଁ କହୁନି ଏଇଟା ଯେଉଁମାନେ ଭକ୍ତ ଆସୁଛନ୍ତି ସେମାନଙ୍କ କଥାରୁ କଥାଟା ହିଁ ଆପଣଙ୍କ ପାଖରେ ପହଞ୍ଚୁଛି। ଆମେ ବର୍ଷ ବର୍ଷ ଧରିକି ସବୁଦିନ ଆଜ୍ଞା ଆଉ ଆମେ କୌଣସି ଆଶା ନେଇକି ଆସୁନି କିଏ ତାକୁ ଆଶା ପୂରଣ କରେ ନିଶ୍ଚିନ୍ତ ନିଶ୍ଚିନ୍ତ ମାଆ ତ ସମସ୍ତଙ୍କ କଥାବାର୍ତ୍ତା ଜାଣିପାରେ ଆଉ ଆମେ ଖାଲି ମାଗିଦେବା ଆଜିକି କିନ୍ତୁ ସିଏ ତ କାହା କାହାକୁ ଖାଲି ହାତରେ ଫେରିବି ଦେଖନ୍ତୁ ଭକ୍ତର କଥା ବହୁତ ବଢ଼ିଆ ଲାଗିଲା ଯେ ତା ଛୁଆକୁ ମାଆ ଯେମିତି ରଖିବା କଥା ରଖିଛି ମୁଁ କେବେ ଆଶା ନେଇକି ମାଆ ପାଖକୁ ଆସିନି ମାଆ ସବୁ ଜାଣିଛି ଆଉ ସିଏ ତା କାମ କରିଚାଲିଛି ତା ଛୁଆକୁ ଟିକେ ଭଲରେ ରଖିଛି। ଆଉ ଇଏ ଭକ୍ତ ଭଗବାନଙ୍କର ଭିତରେ ସମ୍ପର୍କ ତା ଅନ୍ତର କଥା ଅକୁହା କଥା ଭକ୍ତଙ୍କ କଥା ଶୁଣିଲା ଭକ୍ତଙ୍କର ଏ ଅକୁହା କଥା ଭିତରେ ଭକ୍ତଙ୍କର ଆଖିରେ ମଧ୍ୟ ଛଳ ଛଳ ଯେଉଁ ଲୁହ ଆପଣ ଦେଖାଯାଉଛି ଆଖିରେ ସେଇଟା ମାଆଙ୍କର ଭଲ ପାଇବା ଗୋଟେ ମା ଆଉ ପୁଅର ଭଲ ପାଇବା ଗୋଟେ ଭକ୍ତ ଆଉ ଭଗବାନଙ୍କ ଭିତରେ ନିବିଡ଼ ସମ୍ପର୍କକୁ ଆପଣଙ୍କୁ ପ୍ରସ୍ଫୁଟିତ କରୁଛି ଆପଣମାନଙ୍କୁ ଭଲ ଭଲ ଲାଗିବ ଆପଣଙ୍କୁ ନମସ୍କାର ଆପଣ ମାଆଙ୍କ ବିଷୟରେ ଦେଖି ନମସ୍କାର। ମୁଁ ଆପଣଙ୍କୁ ମାଆଙ୍କର ଦର୍ଶନ କରାଉଛି ଦେଖନ୍ତୁ ମାଆଙ୍କର ମନ୍ଦିର
ମୁଁ ଆପଣଙ୍କୁ ମାଆଙ୍କ ମନ୍ଦିର ଦେଖାଉଛି। କେତେ ସୁନ୍ଦର ଲାଗୁଛି ମନ୍ଦିର ଶୋଭା। ମାଆଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମାଆର ଯେମିତି ଲାଗୁଛି ଯେମିତି ମାଆ ତା ଛୁଆକୁ ତା ପାଖକୁ ଭିଡ଼ି ଆଣିଛି, ଟାଣି ଆଣିଛି, ଯେ ମୁଁ ତୋତେ ଖୋଜୁଛି, ତୁ ଆସେ। ମୋତେ ଭିଡ଼ି ଆଣିଲା ଭଳିଆ ମାଆ ତା କୋଳକୁ ମୋତେ ଘିନି ଆସିଛି। ଆଉ ମୋତେ ବହୁତ ଶାନ୍ତି ଲାଗୁଛି ମାଆକୁ ପାଇକି। ଆଉ ମୋତେ ବହୁତ ଶାନ୍ତି ଲାଗୁଛି, ଆତ୍ମା ତୃପ୍ତି ଲାଗୁଛି, ଲାଗୁଛି ଯେମିତି ମୋତେ ଆଜି ସବୁକିଛି ମିଳିଯାଇଛି ମାଆ ପାଖକୁ ଆସିକି। ଛୁଆ ପାଖରେ ମାଆ ଯେତେ ପହଞ୍ଚିଯାଏ ଆଉ କିଛି ଦରକାର ପଡ଼େନି ଛୁଆକୁ। ଆଉ ମୋତେ ବହୁତ ଶାନ୍ତି ଲାଗୁଛି। ଆପଣମାନେ ଦେଖନ୍ତୁ, ତାଙ୍କ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତା ସହିତ ମାଆଙ୍କର ଟୋଟାଲି ଆପଣଙ୍କର ଲୋକେସନ୍ ବାହାର ଟୋଟାଲି ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖାଇବି, ଆପଣ ଦେଖିବେ। ଦେଖନ୍ତୁ ମାଆ ବୁଢ଼ୀ ଚାଗୁଳାଇଙ୍କର ଗେଟ୍ ବନ୍ଦ ଅଛି, ପୂଜକ ନାହାନ୍ତି, ପହଡ଼ ଅଲରେଡ଼ି ମାଆଙ୍କର ପଡ଼ିଯାଇଛି, ଫେର୍ ବି ଗେଟ୍ ମାଆଙ୍କର ଭିତରେ ଆପଣଙ୍କୁ ଯାହା ମାଆଙ୍କର ଫଟୋ ଆସିଲା ଆପଣଙ୍କୁ ଦେଖାଇଲି। ଦେଖନ୍ତୁ କେତେ ସୁନ୍ଦର ଜାଗାଟି, ଏତେ ବହୁତ ବଢ଼ିଆ ଲାଗୁଛି ଏଠିକାର ପରିବେଶ। ଏଠି ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ, ଆପଣଙ୍କ ପୂଜା ସାମଗ୍ରୀ ଜିନିଷ ହେଲା ଆପଣଙ୍କୁ ଏଠି ମିଳିପାରିବ। ତା ସହିତ ଏଠି ବିଭିନ୍ନ ପ୍ରକାର ପୂଜା କାର୍ଯ୍ୟ ମଧ୍ୟ ହୁଏ ହେଲା, ଯେଉଁଠି ଆପଣଙ୍କର ଏଠି ମଧ୍ୟ ତା'ର ଡିଟେଲ୍ସ ଏଠି ଆପଣଙ୍କୁ ଲେଖାଇଛି, ଆପଣ ଦେଖିପାରିବେ। ମନ୍ଦିର ପରିଚାଳନା କମିଟି ଦ୍ୱାରା ନୂଆ ଶାସନ ଗ୍ରାମର ଯାହା ମନ୍ଦିରର ଧାର୍ଯ୍ୟ ଏଠି ଲେଖାହୋଇଛି, ଆପଣଙ୍କୁ ଆପଣ ମଧ୍ୟ ଏଇଟା ଦେଖିପାରିବେ। ତା ସହିତ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଦେଖନ୍ତୁ ଏଇ ଯେଉଁ ବନ୍ଧଟି ଅଛି, ବନ୍ଧ ସେପଟେ ନଦୀଟି ଅଛି, ଆଉ କେତେ ପ୍ରାଚୀରଟି ଅଛି। ଏଠି ଦେଖନ୍ତୁ ଶାଳବଣ ସାଇଡ଼୍ରେ ଶାଳବଣ, ଶାଳବଣ ଭିତରେ ମାଆଙ୍କର ମନ୍ଦିର ଅବସ୍ଥିତ। କେତେ ବହୁତ ଲାଗୁଛି, ସୁନ୍ଦର ଲାଗୁଛି ପରିବେଶ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏହାର ପରିବେଶଟି। ଦେଖନ୍ତୁ ଶାଳବଣ, ପୁରା ଶାଳବଣ ଭିତରେ ମାଆଙ୍କ ମନ୍ଦିରଟି ଅବସ୍ଥିତ। ଶାଗୁଆନି ଗଛ ପୁରା ଶାଗୁଆନି ଗଛରେ ଭରା ଚତୁଃପାର୍ଶ୍ୱ, ପୁରା ଶାଗୁଆନି ଗଛ ଚାରିପାଖ ଚତୁଃପାର୍ଶ୍ୱରେ ଶାଗୁଆନି ଗଛରେ ଆଉ ଗଛଲତାରେ ପରିପୂର୍ଣ୍ଣ ମନ୍ଦିରର ଚତୁଃପାର୍ଶ୍ୱ। ଦେଖନ୍ତୁ ଇଏ ହେଉଛି ମନ୍ଦିରକୁ ଆସିବାର, ମୁଁ ତ ରିଟର୍ଣ୍ଣ କରୁଛି, ଆପଣ ଦେଖନ୍ତୁ, ଆପଣ ଦେଖାଇଲି ମନ୍ଦିର। ଇଏ ହେଉଛି ମନ୍ଦିରକୁ ଆସିବାର ତା'ର ରାସ୍ତାଟି, ସୁନ୍ଦର ପରିବେଶଟି, ନିଟ୍ ଆଣ୍ଡ କ୍ଲିନ୍ ପରିବେଶଟି। ମାଆଙ୍କର ବହୁତ ବଢ଼ିଆ ଲାଗୁଛି ଏ ଜାଗାକୁ ମାଝି ଆସିକି। ଦେଖନ୍ତୁ ଇଏ ଆପଣଙ୍କର ଟୋଟାଲି ପରିବେଶ ଆପଣ ଦେଖାଉଛି, ପୁରା ବୋଥ୍ ସାଇଡ଼୍ ରାସ୍ତା ବି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଦେଖନ୍ତୁ ବୋଥ୍ ସାଇଡ଼୍ ରାସ୍ତା। ନମସ୍କାର, ଆପଣ ଏ ମାଆଙ୍କର ଗ୍ରାମଦେବୀଙ୍କ ମନ୍ଦିର ଆପଣ ଆମେ ଦେଖିଲେ, ଆପଣ ଦେଖିଲେ ଆଉ ମାଆଙ୍କର ଆଲୌକିକ ଅପ୍ରଠାରୁ କିଛି ଜିନିଷ ଶୁଣିଲେ, ମାଆଙ୍କୁ ଆଜି ଆପଣ ଦର୍ଶନ ମଧ୍ୟ କଲେ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଶେୟାର୍ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।